এটা ভারী ওজন একুটিয়া তুমি আনিପାରିବନି। କେତେ ଉଞ୍ଚା ପାହାଡ଼ ନୁହଁ ଜଳକା ଗୁମ୍ଫା। ସେଇଟା ବଡ଼ ଗୁମ୍ଫା। କେଉଁଟା? ସେଇଟା ହଁ ସେପଟଟା ବଡ଼ ଗୁମ୍ଫା। ବଡ଼ ମନ୍ଦିର ହେରିକା ହେଇଛି। ହଁ ସେଠି ଘର ଫର ସବୁ ହେଇଛି। ଏପଟେ ଆହୁରି ଗୋଟେ ପାହାଡ଼ ସେପଟେ ଗୁମ୍ଫା ଅଛି ନା ପାହାଚ ଅଛି ସେଠି ଗୋଟେ ଅଛି। ହେଇ ଯେ ପାହାଡ଼ ସାରା ଗୁମ୍ଫା ଖାଲି ନୁହଁ ମହାପୁରୁଷ ରହିକି ଅଛନ୍ତି ଆଗରୁ ଆଉ। ଏଇଠି ନ୍ୟୁଜ୍ ଚ୍ୟାନେଲ୍ ବାଲା ଆସିଥିଲା ବାଲା ସେଇ ୟୁଟ୍ୟୁବରେ ଦେଖିଥିଲି। କେତେ ଉଞ୍ଚା ଏତିକି ପାଚିଲା ବେଳକୁ ପ୍ରାଣ ବାହାରି ଯାଉଛି। ଆମେ ମନ୍ଦିର ଉପରକୁ ଆସିଗଲୁ। ଗଲା ଗୋଡ଼ ଫୋଡ଼ ଖସିଯିବ ଦି ଦାଲୁକିନି ପଡ଼ିଆ ଜଳେ ଗୋଡ଼ କରିଛ ଗଡ଼ି ଗଡ଼ି ତଳେ କମ୍ ଉଞ୍ଚା ହେଲା ଇଏ। କଥା ବୋଲି ଗାଡ଼ି ଏଠି ଥୁଆ ହେଇଛି। ଏପଟେ କେମିତି ଗାଡ଼ି ହେଲା? ଓ ସେପଟେ ହେଲା। ହଁ ଇଏ କ'ଣ ସେ ଅରକ୍ଷିତ ଦେବା କ'ଣ ଲେଖା ହେଇଛି। ସେପଟେ ହେଉଛି କ'ଣ ହଁ ସବୁଆଡ଼େ ମଠ ମନ୍ଦିର ଏଠି ଯାଜପୁର ସାରା ଭରି ହେଇଛି। ଏଠି ପଣସ ଗୁରା ଶୁଖୁନି ଆମର ସେଠି ଶୁଖି ଯାଉଛି। ଏଠି ବାବା ରହୁଛନ୍ତି ନୁହଁ? ହଁ ଏ ଘରେ ଆସ ପଣସ ସବୁ ପଣସ ଶୁଖୁନି। ଏଇ ତାଠାରୁ ଉଞ୍ଚା ନୁହଁ? ଏ ସେ ମନ୍ଦିର ଠାରୁ ସେଇ ଗୁମ୍ଫାଠାରୁ ଉଞ୍ଚା ଏଇଟା। ହଁ ଉଞ୍ଚା ଏଠି ଅଧିକା ଜାଗା ଅଛି। ଜାଗା ଅଧିକା ଉପର ଓଇ ବୋପାଳ ଏ ମଝିରେ ସିଢ଼ି ଚଢ଼ିଲା ବେଳେ ଜୀବନ ବାହାରି ପଳେଇବ। ସିଢ଼ି ଚଢ଼ିବା ପ୍ରକାର ଯେଉଁଠି ସିଢ଼ି ନାହିଁ ଯେଉଁ ଚଢ଼ୁଛନ୍ତି ସେ ଯେଉଁ ସଣ୍ଠାଗର ଯେଉଁ ପାହାଡ଼ ସିଢ଼ି ନାହିଁ ଯେଉଁ ପାହାଡ଼ ଯେଉଁ ଆମର ନାହାନ୍ତି ମହାପୁରୁଷ ଭିତରେ ସଣ୍ଠାଗର ସେପଟେ ଯେଉଁ ପାହାଡ଼ ଦେବା ପଞ୍ଚୁପାଣ୍ଡବ ପାହାଡ଼ ନାହିଁ ସେଇଠି ମହାପୁରୁଷ ଯେଉଁ ଅଛନ୍ତି ସଣ୍ଠାଗର ଭିଡ଼ ହେଇଛି ଚଢ଼ିବା ନାକେ ଦାମ ଯାଏ। ବୋପାଲ 2200 ଏ ଉପରେ କେତେ ମନ୍ଦିର ଅଛି ନା ଛୋଟ ଛୋଟ ମୂର୍ତ୍ତି ବି କେତେ ହେଇଛି ଏଠି ନୁହଁ? ଆଚ୍ଛା ସେ ମନ୍ଦିର ଏଇଟା ବଡ଼ ନୁହଁ? ସେପଟେ ଯେ ଫାଷ୍ଟ ଯୋଉଟା ସେଇଟା ଆହୁରି ବଡ଼ଟା ନୁହଁ? କାମ ହେଉଛି ଏଠି ମେନ୍ ବୋଧେ ଗାଦି ଠାକୁର ଉପରେ ଆସିବ ଦେହ କ'ଣ ହେଲେ